ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ঈশ্বর তোমার তেমনি হবেন যেমনি করবে তুমি, ফসল তুমি তেমনি পাবে যেমন ଉର୍ବର ଜମି। ବହୁତ ସୁନ୍ଦର କଥା କହିଛନ୍ତି ଠାକୁର। ଠାକୁରଙ୍କୁ ତୁମେ ଯେମିତି ଧରିବ, ଠାକୁରଙ୍କୁ ତୁମେ ସେମିତି ପାଇବ। ଯେମିତିକି ଫସଲକୁ ତୁମେ ଯେମିତି ଭାବରେ ଉର୍ବର କରିବ, ସେମିତି ଭାବରେ ତୁମେ ଫସଲ ପାଇବ। ଇଏ ହେଉଛନ୍ତି ମୋର ଠାକୁର, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର ଓଡ଼ିଆ ଅନୁବାଦ ମୁଁ ଆଜି ଆପଣମାନଙ୍କ ଆଗରେ ତୋଳି ଧରିବି। ନାରୀର ନୀତି 72 ବାଣୀ, ବିବାହରେ ଉଦ୍ବର୍ଦ୍ଧନ ଓ ସୁପ୍ରଜନନ। ବିବାହ ମଣିଷର ପ୍ରଧାନ ଦୁଇଟି କାମନାକୁ ହିଁ ପରିପୂରଣ କରେ। ସେଥିରୁ ଗୋଟିଏ ଉଦ୍ବର୍ଦ୍ଧନ, ଅନ୍ୟଟି ସୁପ୍ରଜନନ। ଅନୁପଯୁକ୍ତ ବିବାହ ଏ ଦୁଇଟାକୁ ହିଁ କ୍ଷୀର୍ଣ୍ଣ କରି ତୋଳେ। ସାବଧାନ, ବିବାହକୁ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ବାଣୀ ସଂଖ୍ୟା 72। ପୁଣି ଥରେ, ବିବାହରେ ଉଦ୍ବର୍ଦ୍ଧନ ଓ ସୁପ୍ରଜନନ। ବିବାହ ମଣିଷର ପ୍ରଧାନ ଦୁଇଟି କାମନାକୁ ହିଁ ପରିପୂରଣ କରେ। ସେଥିରୁ ଗୋଟିଏ ଉଦ୍ବର୍ଦ୍ଧନ, ଅନ୍ୟଟି ସୁପ୍ରଜନନ। ଅନୁପଯୁକ୍ତ ବିବାହ ଏ ଦୁଇଟିକୁ ହିଁ କ୍ଷୀର୍ଣ୍ଣ କରି ତୋଳେ। ସାବଧାନ, ବିବାହକୁ ଖେଳଣା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ଜୟ ଗୁରୁ।